बंधन रे रहिबा तो तांकर स्वभाव ही नुहे। एमिति एक समय अवश्य आसिबो जेतेबेले समस्त त्रिदेव आपणंकु छाड़ी दे निज स्थान को फेरी आसिबे निज निज बामांगीक पाखकु। आपणकर एही अहंकार को देखिला परे आज मु महासती अनुसया निर्णय नेउछि जे मो इच्छा विरुद्ध रे मो भोला को मो पाखरु केही अलगा करि परिबे मो भोला को मो पाखरु केही अलगा करि परिबे आपण जणे महासतीर शक्ति को आह्वान दे परिबे परंतु गोटे मार स्नेह ठारु तार पुत्र मानकु अलगा करि परिबेनि। आजि मु घोषणा करूछि देवी पार्वती आजि मु घोषणा करूछि देवी पार्वती मु मो भोळांकु कोनोसी भी परिस्थिति रे स्वयंखारु अलगा हबाकु देबी नै। शिवंकु पाइबा पाई स्वयंकु छाड़िबाकु पड़े तांकु पाइबार अहंकार हेतु मु तांको ठारु बिछिन्न हेथिली। आज सेई अहंकार मु आपणक पाखरे देखि पारुछि सती अनसुया आपणकर एही अहंकार महादेवंकु आपणक ठारु दूरेइ देबो। तुमको प्रतीक्षा करी थी भोला तमे आज मोर आज्ञा मानी मो उपरे बहुत बड़ उपकार करिछ। जाने माँ निज पुत्र को उपकार पाई श्रेय नुहे आशीर्वादर कवच दे थाए माँ। जाने माँ तंको पुत्र को कृतज्ञतार श्रेय नुह बरं आशीर्वादर कवच दे थांति माता। हाँ पुत्र मो आशीर्वाद मो कृतज्ञता सबकिछि त तमर आज तमे समग्र संसार रे प्रमाणित करिदेल जे तमर आ मोर संपर्क केति अतुट। जे आपण सर्वदा त्रिदेवंकु निज पणतरे बांधि रखि पारिबेनि आउ मो शिवंकु त कदापि बि नुहे। मु किपरि कहिबि पुत्र आज एक माँकु ता पुत्र ठारु बिछिन्न करिबाकु प्रयास करा जाउछि। तुमे बिचलित काहेकि अछ माँ? पुत्र भोला जानी छी आज जे आह्वान मु देवी पार्वती को देई छी
ତାହା ମୋର ଆଦର୍ଶ ନିର୍ଣ୍ଣୟ ନଥିଲା। ପରନ୍ତୁ ଜଣେ ମା ଠାରୁ ତା ପୁତ୍ରଙ୍କୁ ଛଡ଼େଇ ନେବାର ଅଧିକାର କାହାର ନାହିଁ, କାହାର ବି ନାହିଁ, ଏପରିକି ଆଦିଶକ୍ତିଙ୍କର ମଧ୍ୟ ନାହିଁ। ମା ଭୋଳା, ଆଜି ମୁଁ ଏକ ନିର୍ଣ୍ଣୟ ନେଇଛି। କେହି ବି ତମକୁ ମୋ ଠାରୁ ଛଡ଼େଇ ନେଇପାରିବେନି। ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି ଯେପର୍ଯ୍ୟନ୍ତ ତମେ ନ ଚାହିଁବ। କେହି ତମକୁ ମୋ ପାଖରୁ ଛଡ଼େଇ ନେଇପାରିବେ ନାହିଁ। ତୁମ ନିର୍ଣ୍ଣୟର ମାନ ରଖିବା ମୋର ଦାୟିତ୍ୱ ମା। ମୁଁ ବଚନ ଦେଉଛି, ମୁଁ ତୁମ ଆଜ୍ଞା ବିନା କୁଆଡ଼େ ଯିବି ନାହିଁ ମା। ଭୋଳା, ଆଜି ଯାହା କିଛି ବି ହେଲା, ତାପରେ ତମ ମନରେ କୌଣସି ଶଙ୍କା, କୌଣସି ପ୍ରଶ୍ନ ଆସୁନି ତ? ମୁଁ ତ କେବଳ ଏତିକି ଅନୁଭବ କଲି ମା, ଯେ ସେ ଦେବୀ ଗଭୀର ପୀଡ଼ା ଭୋଗୁଛନ୍ତି। କାହାକୁ ହରେଇ ଦେଇଥିବା ପୀଡ଼ା ତାଙ୍କୁ ବହୁତ କଠୋର କରିଦେଇଛି। ତାଙ୍କ ମନକୁ ଶାନ୍ତି ଏବଂ ପ୍ରେମର ଆବଶ୍ୟକତା ଅଛି ମା। ମୁଁ ତମ ମନକୁ ଜାଣିଛି ଭୋଳା। ଅନ୍ୟମାନଙ୍କର ଦୁଃଖ ବୁଝିବା ସହିତ ନିଜ ଲୋକଙ୍କୁ ପ୍ରେମ କରିବା ସବୁଠୁ ପ୍ରିୟ ହୋଇଥାଏ। ଯଦି ଏହା ସ୍ୱପ୍ନ ହୋଇଥାଏ ତେବେ ମୁଁ କେବେ ବି ଏହି ସ୍ୱପ୍ନରୁ ବାହାରକୁ ଆସିବାକୁ ଚାହୁଁନି ମହାଦେବ। ଯେଉଁ ପ୍ରେମ ଆଉ ଶାନ୍ତିକୁ ମୁଁ ହରେଇ ବସିଥିଲି, ଆଜି ଏମିତି ପ୍ରତୀତ ହେଉଛି ଯେମିତି ସେସବୁ ପୁନଃ ପ୍ରାପ୍ତ କରିପାରିଛି। ଗିରିଜା, ଆଜି ତୁମେ ମୋତେ ହରାଇ ମଧ୍ୟ ପ୍ରସନ୍ନ ଅଛ ପାର୍ବତୀ? ହଁ ମହାଦେବ, ଆପଣଙ୍କର ରହସ୍ୟମୟ ଲୀଳାର ଜ୍ଞାନ କାହାର ବା ଅଛି? ଏହି ଲୀଳା ବି ତ ଆପଣ ରଚନା କରିଛନ୍ତି ନା? କାଳୀ ଆଉ କାଳୀର ଚରମ ଭାବନାର ଲୀଳା, ସେହି ରୂପ ମୋର କ୍ରୋଧ ଆଉ ଅହଙ୍କାରକୁ ମଧ୍ୟ ବିସର୍ଜନ କରିଦେଇଛି ମହାଦେବ। ମୁଁ ଜାଣିଛି ଆପଣଙ୍କୁ ଶିଶୁ ରୂପରୁ ପୁନଃ ପ୍ରାପ୍ତ କରିବା ଏତେ ସହଜ ନୁହେଁ, ପରନ୍ତୁ ତାହା ଅସମ୍ଭବ ତ ନୁହେଁ ମହାଦେବ। ଆଜି ମୁଁ ଜଣେ ନୂତନ ପାର୍ବତୀଙ୍କୁ ଦେଖୁଛି, ଯିଏ ନିଜ ପାଇଁ ଏକ ନୂତନ ମାର୍ଗ ନିର୍ମାଣ କରିଛନ୍ତି।
ଆଉ ଏଇ ମାର୍ଗ ଏତେ ସହଜ ହେବ ଏକଥା ତ ମୁଁ କଳ୍ପନା ବି କରିନଥିଲି। ଜାଣିଛ ପାର୍ବତୀ, ଶକ୍ତି ବିନା ତୁମର ଏଇ ଶିବ ସବ ସମାନ। ମୋର ପ୍ରେମକୁ ପାଇବାକୁ ଆଉ ପ୍ରତିଟି ରୂପରେ ଆପଣେଇବାର ତୁମର ସେଇ ଚେଷ୍ଟା ଯାହା ମୋତେ ଏହି ସଂସାର ସହିତ ଏହି କୈଳାସକୁ ଯୋଡ଼ିଥାଏ। ମୁଁ ଆପଣଙ୍କୁ ମୁକ୍ତ ହେବାକୁ ଦେବି ନାହିଁ ମହାଦେବ। ସଂସାରର ବନ୍ଧନରେ ତ ଆପଣଙ୍କୁ ବାନ୍ଧି ହେବାକୁ ହିଁ ପଡ଼ିବ, କାରଣ ଆପଣଙ୍କ ଗିରିଜାର ଇଚ୍ଛା ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନାହିଁ। ଏହି ବିଚ୍ଛେଦ, ଏହି ବିରହ, ଏହି ପୀଡ଼ା ମୋ ପ୍ରେମର ଅଙ୍ଗ, ଆଉ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ମୋର ମାର୍ଗ, ଆଉ ଏହି ମାର୍ଗ ଦ୍ୱାରା ମୁଁ ଆପଣଙ୍କୁ ପୁନଃ ପ୍ରାପ୍ତ କରିବି। ଅସୁରଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ଆପଣ ଅସୁର ରାଜ ଅହ୍ନକଙ୍କର ପ୍ରାଣ ରକ୍ଷା କରନ୍ତୁ। ତାଙ୍କ ଶରୀରରୁ କାଳୀଙ୍କ ଖଡ଼ଗର ପ୍ରଭାବ ସମାପ୍ତ କରିବାକୁ ହେବ। ଆପଣ ଦେଖୁଛନ୍ତି ସତୀ ଅନସୂୟା, ଯେ ଆପଣ ସର୍ବଦା ତ୍ରିଦେବଙ୍କୁ ନିଜ ପଣତରେ ବାନ୍ଧି ରଖିପାରିବେନି, ଆଉ ମୋ ଶିବଙ୍କୁ ତ କଦାପି ବି ନୁହେଁ। ଏମିତି ଏକ ସମୟ ଅବଶ୍ୟ ଆସିବ ଯେତେବେଳେ ସମସ୍ତ ତ୍ରିଦେବ ଆପଣଙ୍କୁ ଛାଡ଼ି ଦେଇ ନିଜ ସ୍ଥାନକୁ ଫେରି ଆସିବେ, ନିଜ ନିଜ ବାମାଙ୍ଗୀଙ୍କ ପାଖକୁ। ଦେବୀ, ନାଇଁ ଋଷିବର, ନାଇଁ, ଆପଣ ମୋତେ ବୁଝେଇବାକୁ ଚେଷ୍ଟା ବି କରନ୍ତୁନି। ମୁଁ କୌଣସି ଅସହାୟ, ଦୁର୍ବଳ ଆଉ ଶକ୍ତିହୀନ ନାରୀ ନୁହେଁ। ଯଦି ସିଏ ଆଦିଶକ୍ତି, ତେବେ ମୁଁ ବି ମହାସତୀ ଅନୁସୟା, ତ୍ରିଦେବଙ୍କ ମାତା ମୁଁ। ଆଜି ଦେବୀ ପାର୍ବତୀ ମୋତେ ଆହ୍ୱାନ ଦେଇଛନ୍ତି ଯେ ମୋ ଇଚ୍ଛା ବିନା ସେ ମୋ ଭୋଳାଙ୍କୁ, ମୋ ପୁତ୍ରଙ୍କୁ ଫେରେଇ ନେବେ, ଯାହା କଦାପି ସମ୍ଭବ ନୁହେଁ, କଦାପି ନୁହେଁ। ପରନ୍ତୁ ଦେବୀ ପାର୍ବତୀଙ୍କ ଇଚ୍ଛା ଅନୁଚିତ ତ ନୁହେଁ ନା ଦେବୀ? ଭୋଳାଙ୍କ ଉପରେ ତାଙ୍କର ବି ଅଧିକାର ଅଛି ନା?
ପୁତ୍ର ଉପରେ କେବଳ ମାତାର ଅଧିକାର ହୋଇଥାଏ ଋଷିବର। ଗୋଟିଏ ସମୟ ଏମିତି ଆସେ ପୁତ୍ର ଉପରେ କେବଳ ମାତାର ଅଧିକାର ରହିନଥାଏ ଦେବୀ। ଆପଣ ଏମିତି ଭାବରେ ଶିବ ଆଉ ଶକ୍ତିଙ୍କର ବିଭାଜନ ମାଧ୍ୟମ ହୋଇଯିବା କେତେ ଦୂର ଉଚିତ ମୁଁ ବୁଝିପାରୁନି। ଏ କଥା କଥା ଉଚିତ ଅନୁଚିତ୍ର ନୁହେଁ ଋଷିବର, କଥା ହେଉଛି ଅସ୍ତିତ୍ୱର। ମୋ ପୁତ୍ର, ମୋର ଜୀବନ, ଆଉ କେହି ନିଜ ଜୀବନକୁ ସ୍ୱୟଂଠାରୁ ତ୍ୟାଗ କରେ ନାହିଁ। ଯଦି ମୋ ଭୋଳା ସ୍ୱୟଂ ମୋତେ ପରିତ୍ୟାଗ କରିବେ ତ ମୁଁ ତାଙ୍କୁ ରୋକିବିନି। ପରନ୍ତୁ ମତେ ସୂଚନା ନ ଦେଇ ତୁମେ କୈଳାସ ଉପରେ ଆକ୍ରମଣ କରିଦେଲ, କାହିଁକି ମୋ ସମାଧିର ଲାଭ ଉଠେଇଲ ତୁମେ, ଆଉ ତା ବି କୈଳାସ ଉପରେ ଆକ୍ରମଣ। ଶିବଦ୍ରୋହୀ ତୁମେ ଅନ୍ଧକ, ଶିବଦ୍ରୋହୀ, ଆଉ ତୁମେ ଶିବଙ୍କ ବରଦାନକୁ ମଧ୍ୟ ଅପମାନିତ କରିଛ, ଯୋଉ କାରଣରୁ ଆଜି ପର୍ଯ୍ୟନ୍ତ ଅସୁରଙ୍କ ଅସ୍ତିତ୍ୱ ରହିଛି ଆଉ ଶକ୍ତିଶାଳୀ ମଧ୍ୟ ହୋଇଛନ୍ତି। ମାତା ପାର୍ବତୀଙ୍କୁ କାଳୀ ରୂପ ଧାରଣ ପାଇଁ ବିବଶ କରିବାର ତୁମର ଏହି ଅପରାଧର ଏକମାତ୍ର ଦଣ୍ଡ ନିଦ୍ରା ମୃତ୍ୟୁ। ଯାଅ, ତୁମେ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଗ୍ରହମାନଙ୍କ ମଧ୍ୟରେ ତ୍ରିଶଙ୍କୁ ପରି ଘୁରି ବୁଲ, ଜୀବିତ ଥାଇ ମଧ୍ୟ ମୃତ ଅବସ୍ଥାରେ ରହିବ ତୁମେ, ତୁମେ ଏହାର ହିଁ ଯୋଗ୍ୟ ଅନ୍ଧକ। ଏମିତି କୁହନ୍ତୁନି ଗୁରୁଦେବ, ତୁମେ ବି ଏହି ବିଷାକ୍ତ ବୃକ୍ଷର ଅଂଶ ନା? କ୍ଷମା, କ୍ଷମା, ମହାଶକ୍ତିଶାଳୀ ଅସୁରରାଜ ଅନ୍ଧକକୁ ଜୀବିତ ରହିବା ପାଇଁ କୌଣସି ମୃତ ସଞ୍ଜୀବନୀର ଆବଶ୍ୟକତା ନାହିଁ, ମୋ ଜୀବନ ମୋ ହାତ ମୁଠାରେ ଅଛି। ମୁଁ ତୁମ ସମସ୍ତଙ୍କୁ ଆଜି ଏଠାକୁ ଏଥିପାଇଁ ଡାକିଛି କାରଣ ଏହିଠାରୁ କୈଳାସର ସୀମା ଆରମ୍ଭ ହେଉଛି, ଆଉ ମୁଁ ଏହି ନିଷ୍ପତ୍ତି ନେଇଛି ଯେ ମୁଁ ଶିବଙ୍କର ଅର୍ଦ୍ଧାଙ୍ଗିନୀ ସେପର୍ଯ୍ୟନ୍ତ କୈଳାସକୁ ଫେରିବି ନାହିଁ ଯେପର୍ଯ୍ୟନ୍ତ ମୁଁ ମୋ ଶିବଙ୍କୁ ତାଙ୍କର ଶିଶୁ ସ୍ୱରୂପରୁ ମୂଳ ସ୍ୱରୂପକୁ ଫେରେଇ ନ ଆଣିଛି। ମାତା, ଏହା ମୋର ଅନ୍ତିମ ଏବଂ ଅଟଳ ନିଷ୍ପତ୍ତି, ଏଥର ମୁଁ ମୋ ଶିବଙ୍କ ବିନା କୈଳାସ ଫେରିବି ନାହିଁ। ମାତା, ଯଦି ଆପଣ କୈଳାସରେ ନ ରହିବେ ତେବେ ମୋ ପ୍ରଭୁଙ୍କର କୈଳାସ ଅବ୍ୟବସ୍ଥିତ ହୋଇଯିବ। ଚିନ୍ତିତ ହୁଅ ନାହିଁ ନନ୍ଦୀ, ମୋ ଅନୁପସ୍ଥିତିରେ ମୋ ଭଗିନୀ ଗଙ୍ଗା ମୋର ସମସ୍ତ ଦାୟିତ୍ୱ ବହନ କରିବେ, ନା କୌଣସି ଅବ୍ୟବସ୍ଥା ହେବ, ନା କୌଣସି କଷ୍ଟ ପଡ଼ିବ। ଯାଅ ଏବେ ସମସ୍ତେ, ଦେବୀ ଗଙ୍ଗା ଚିନ୍ତିତ ହେବେ। ଯାଅ ଏବେ ସମସ୍ତେ, ମୋତେ ଦୁର୍ବଳ କରିଦିଅନି, ତୁମ ସମସ୍ତଙ୍କଠାରୁ ଅଲଗା ହେବା ମୋ ପାଇଁ ଦୁଃଖଦାୟକ। ଏହି ବିଚ୍ଛେଦକୁ ତିକ୍ତ ଔଷଧ ଭାବି ଆମ ସମସ୍ତଙ୍କୁ ପିଇବାକୁ ହିଁ ପଡ଼ିବ। ଯାଅ, ନନ୍ଦୀ ତୁମେ ବି ଯାଅ। ମୁଁ ଯିବିନି, ଆପଣ ମୋତେ ଆପଣଙ୍କ ସାଥିରେ ନେଇଯାଆନ୍ତୁ, ମୁଁ ତ ମୋ ପ୍ରଭୁଙ୍କୁ ବଚନ ଦେଇଥିଲି ସର୍ବଦା ଆପଣଙ୍କ ସାଥିରେ ରହିବି।
ଆଉ ଯଦି ମୁଁ ଆପଣଙ୍କ ସାଥିରେ ନ ରୁହେ ଆଉ ପ୍ରଭୁ ଯେତେବେଳେ ମୋତେ ପଚାରିବେ ତେବେ ମୁଁ କଣ ଉତ୍ତର ଦେବି ମୋ ପ୍ରଭୁଙ୍କୁ? ମାତା ମୋତେ ଦୟା କରନ୍ତୁ, ମାତା ମୋତେ ଆପଣଙ୍କ ସାଥିରେ ନେଇଯାଆନ୍ତୁ। ଆପଣ ତ ଭଲ ଭାବରେ ଜାଣିଛନ୍ତି ନା ଯେ ମୋତେ କେହି ମାରିପାରିବେ ନାହିଁ, ଆଉ ମୋର ଅସ୍ତିତ୍ୱ ରହିବା ପାଇଁ କାହାର ସହାୟତା ଆବଶ୍ୟକ ନାହିଁ, କାରଣ ମୁଁ ଅବିନାଶୀ ଶିବଙ୍କର ଅନ୍ଧକାରରୁ ଜନ୍ମ ନେଇଥିବା ପ୍ରାଣୀ। ମୁଁ ବି ଅବିନାଶୀ ଅମର। ଆପଣ ଜାଣିଛନ୍ତି ନା ଏ କଥା ଗୁରୁଦେବ? ଆଉ ନିଜର ବିଫଳତା ହାରିବା ପରେ ମଧ୍ୟ ମୁଁ ପାର୍ବତୀଙ୍କୁ ପ୍ରାପ୍ତ କରିବାର ପ୍ରୟାସ କଦାପି ଛାଡ଼ିବିନି, କଦାପି ନୁହେଁ। ମୁଁ ପୁନଃ କୈଳାସ ଉପରେ ଆକ୍ରମଣ କରିବି, ଆଉ ସେ ପର୍ଯ୍ୟନ୍ତ କରିବି ଯେପର୍ଯ୍ୟନ୍ତ ପାର୍ବତୀକୁ ନିଜର ନ କରିଛି। ଜଗତ ମାତା ସିଏ ଅନ୍ଧକ, ତାଙ୍କ ବିଷୟରେ ଏଭଳି ଭାବିବା ମଧ୍ୟ ପାପ। ପାପ ତ ଅସୁରଙ୍କ ଧର୍ମ ଗୁରୁଦେବ। ଦେବତା ହୋଇ ଶିବ ଛାଡ଼ିଦେଲେ ନିଜର ଧର୍ମକୁ, କୈଳାସକୁ, ପାର୍ବତୀକୁ, ନିଜ ଦାୟିତ୍ୱକୁ, ଆଉ ମୁଁ ମୁଁ ଅସୁର ହୋଇ କେମିତି ଛାଡ଼ିଦେବି ମୋ ଧର୍ମକୁ ଗୁରୁଦେବ? ଥରେ କାଳୀଙ୍କ ପ୍ରହାରରୁ ବଞ୍ଚିଗଲୁ, ତେବେ ବି ତୋର ଅହଙ୍କାର ସମାପ୍ତ ହେଇନି।